हाय गाइस अनदर माय न्यू ब्लॉग्स आपण माने बे जेतिकी मोर ब्लॉग देखछन सब जगह तो प्राय बाइक रे ही जाउ छी ओ एथरो आनी छी कि बात हुए टोयोटा अर्बन क्रूजर आज हमर आसी आजी जोटा के हमर फर्स्ट जनरेशन एबे तो न्यू फेसलिफ्ट भी पळ आसी किंतु एटा हो जे हमर 2020 मॉडल टा आउ एटा हो जे हमर खास कर ओडिसा रो फर्स्ट डिलीवरी इंडिया रो थर्ड डिलीवरी वाला कार एटा रो खास कर देखिया पय गले फ्रंट टा तो अपन गले हमर टोयोटा वाला ही एटा को दाबी को सुन कोन एटा हमर मिनी फॉर्च्यूनर देखिया पय पूरा फॉर्च्यूनर वाला पूरा माने 17 ये मिनी फॉर्च्यूनर माने ये भी एसयूवी सेगमेंट रे जाउ जर कने ग्राउंड क्लियरेंस देखो बहुत अधिक अछि ଆଉ ଗାଡ଼ି ବି ପୁରା ଫ୍ରଣ୍ଟ ଲୁକ୍ ପୁରା ଆଗ୍ରେସିଭ୍ ବି କରିଛି ଫ୍ରଣ୍ଟରେ ଦେଖିପାରୁଥିବେ ଏଠି ତାର ଦେଉଛି କ୍ରୋମ୍ରେ ପୁରା ତାର ଗ୍ରିଲ୍ ଯେଉଁଟାକି ଏଇଟା କମ୍ପାନୀ ଫିଟେଡ଼୍ ଆଉ ଏଇଠି ପୁରା ବଡ଼ ସାଇଜ୍ରେ ପୁରା ଟୋୟୋଟା ଲୋଗୋ ବି ଦେଇଛି ଆଉ ଏଇଠି ଦେଖିପାରୁଥିବେ ଏଇଟା ତ ଆଫ୍ଟର ମାର୍କେଟ୍ କ୍ରୋମ୍ ଲାଗିଛି କିନ୍ତୁ ତାର ଟୋଟାଲ୍ ଦେଖନ୍ତୁ ଏଇଠି ବି ତାର ପ୍ରୋଜେକ୍ଟର୍ ଲାଗିଛି ଏଇଠି ବି ତାର ପ୍ରୋଜେକ୍ଟର୍ ମାନେ ତାର ଟୋଟାଲ୍ ପ୍ରୋଜେକ୍ଟର୍ ଆଣ୍ଡ ଏଲ୍ ଇ ଡି ହିଁ ଦେଉଛି ଆଣ୍ଡ ଡିଆର୍ଏଲ୍ ଏଇଠି ହେଉଛି ତାର ଫଗ୍ଲାଇଟ୍ ଏପଟ ସାଇଡ୍ ସେ ସେମ୍ ଆଉ ୟାର ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବହୁତ ଭଲ ଦେଇଛି ନର୍ମାଲ ଟୁ ବି 160 mm ର ୟାର ଗ୍ରାଉଣ୍ଡ କ୍ଲିୟରାନ୍ସ ଆଉ ତାର ଦେଖିପାରୁଥିବେ ଇଏ ଆମର ଡୁଏଲ୍ ଟୋନ୍ ଗାଡ଼ି ଅଛି ବ୍ଲୁ ଆଣ୍ଡ ବ୍ଲାକ୍ରେ ସାଇଡ଼୍ରେ ବି ଇଣ୍ଡିକେଟିଂ ପାଇଁ ଦେଇଦେଇଛି ପୁରା ସେମ୍ ସେ ବ୍ରିଜା ଆଉ ଏଇଟା ଆଫ୍ଟର ମାର୍କେଟ୍ ଲାଗିଛି ଯେଉଁଟା ଲୁକ୍ ଇନହାନ୍ସ କରିବା ପାଇଁ ବି ଆଉ ଲୁକ୍ଟା ବି ବହୁତ ବଢ଼ିଆ ଅଛି ଏଇଟା ଆମର ଆସିଯାଉଛି 16 inch ଆଲୋୟ ଯେଉଁଟାକି 215x60 hours 16 ଯେଉଁଟାକି 16 inch ଆଲୋୟ ଅଛି ଆଉ 215 ହେଉଛି ତାର ଚଉଡ଼ା ଆଉ 60 mm ହେଉଛି ଏଇଟା ତାର ହାଇଟ୍ଟା ଆଉ ଭିତରେ କେଲିପର୍ ବି ରେଡ଼୍ ଅଛି ଆଉ ଟୋୟୋଟାର ଏଇ ଯେଉଁଟା ଟପ୍ ମଡ଼େଲ୍ ତ ଆଲୋ ହିଲ୍ ସେ ଡାଇମଣ୍ଡ କଟ୍ର ଆସିଛି ଯେଉଁଟାକି ଆମର କ୍ରୋମ୍ ଫିନିଶ୍ ଅଛି ବହୁତ ଲୁକ୍ଟା ବହୁତ ଇନହାନ୍ସ କରୁଛି ଗାଡ଼ିର ସେଇ ସେମ୍ ବି ସେ ପଛର କିନ୍ତୁ ପଛର ଡ୍ରମ୍ କିନ୍ତୁ ରେଡ଼୍ ଦେଇନି ବ୍ଲାକ୍ ଦେଇଛି ଆଉ ଗାଡ଼ି ଦେଖିପାରୁଥିବେ ଯେଉଁଟାକି ଆମର ମାଷ୍ଟର ସୁଇସ୍ ଯେଉଁଟାକି ଲକ୍ ଆଣ୍ଡ ଅନ୍ଲକ୍ ହେବା ପାଇଁ ସେଇଟା ବି ଦେଇଛି ବହୁତ ସାଇଡ଼୍ ଏଇଟା ଦେଇଛି ମାଷ୍ଟର କି ଆଉ ଏପଟ ସାଇଡ୍ ରାଇଟ୍ ସାଇଡ଼୍ର ଏମିତି କିଛି ସେ ଅଛି ଆଉ ଏବେ ଆସିବା ବ୍ୟାକ୍ ସାଇଡ଼୍କୁ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ସାର୍କଫିଟ୍ ଆଣ୍ଟିନା ଦେଇଦେଇଛି ଆଣ୍ଡ ଫ୍ରଣ୍ଟରେ ବି ଆଣ୍ଟିନା ଦେଇଛି ଡବଲ୍ ଆଣ୍ଟିନା ଦେଇଛି ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଏଇଟା ଆମର ଆଫ୍ଟର ମାର୍କେଟ୍ ଲାଗିଛି ଆଣ୍ଟିନା ଏଇଟା ଆମର ଯେଉଁଟା ଦେଇଛି ଫ୍ରଣ୍ଟରେ ଆଣ୍ଟିନା ଯେଉଁଟା ବି ଆଡ଼ଜଷ୍ଟେବୁଲ୍ ଉପରକୁ ବି ହେବ ତଳକୁ ବି ହେବ ତଳକୁ ମାନେ ଡାଉନ୍ ସାଇଡ୍ କଲେ ଲୁକ୍ଟା ଭଲ ଆସୁଛି ଆଉ ବ୍ୟାକ୍ ସାଇଡ଼୍ରେ ଏମିତି କିଛି ଦେଇଛି ଅର୍ବାନ୍ କ୍ରୁଜର୍ ଟୋୟୋଟାର ବଡ଼ ସାଇଜ୍ ଲୋଗୋ ଅର୍ବାନ୍ କ୍ରୁଜର୍ ଏଇଠି ଦେଇଛି ଦେଖିପାରୁଥିବେ ବହୁତ ପୁରା ଲୁକ୍ଟା ଭଲ ଅଛି ଆଉ ତଳେ ଏଠି ଆଫ୍ଟର ମାର୍କେଟ୍ର କ୍ରୋମ୍ ଫିନିଶ୍ର ଲାଗିଛି ଆଉ ଏଠି ଦେଖିପାରୁଥିବେ ଏଇଟା ଯେଉଁ ଟପ୍ ମଡ଼େଲ୍ ତ ବ୍ୟାକ୍ ସାଇଡ଼୍ ବି ୱାଇପର୍ ଦେଇଛି ଆଣ୍ଡ ଡିଫୋକର୍ ଦେଇଛି ୟାର କାମ ହେଲା କ'ଣ ଶୀତ ଦିନ ପାଇଁ ଯେତେବେଳେ ଆମର କୁହୁଡ଼ି ହେଇଯିବ ତ ଏଇଟା ଅନ୍ କଲେ ସିଏ କୁହୁଡ଼ିଟା ବନ୍ଦ କରିଦେବ ଏଠି ତାର ୱାସର୍ ପାଇଁ ବି ଏଠି ଦେଇଛି ବ୍ୟାକ୍ ସାଇଡ଼୍ ଲାଇଟ୍ରେ ଆଉ ସ୍ପଏଲର୍ ବହୁତ ସାନ ସାଇଜ୍ ଦେଇଛି କିନ୍ତୁ ଦେଖିବା ପାଇଁ ବି ଲୁକ୍ ବଢ଼ିଆ ଅଛି ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଏମିତି କିଛି ତାର ବ୍ଲାକ୍ ଆଣ୍ଡ ସିଲଭର୍ର କମ୍ବିନେସନ୍ରେ ଦେଇଛି ଆଉ ପଳାଇ ଆସିବା ଲେଫ୍ଟ ସାଇଡ଼୍ ଏଇଟା ହେଉଛି ଆମର ପେଟ୍ରୋଲ ଭର୍ଜନ୍ କାର୍ ତ ପେଟ୍ରୋଲ ଆସିଛି ୟାର ତ ଡିଜେଲ୍ ଆସିନି ଏଇଟା ଆସୁଛି ଅଟୋମେଟିକ୍ ଆଣ୍ଡ ମାନୁଆଲ୍ ଏଇଟା ଅଛି ଆମର ମାନୁଆଲ୍ରେ ଦେଖିପାରୁଥିବେ ଏଇଠି ମାଷ୍ଟର କି ଏବାର ସାଇଡ଼୍ରେ ବି ଦେଇଛି ଚାଲନ୍ ଯିବା ଏବେ ଡ୍ରାଇଭର ସାଇଡ଼୍ ପାଖକୁ ଡ୍ରାଇଭର ସାଇଡ଼୍ ଦେଖିପାରୁଥିବେ ବ୍ଲାକ୍ ପ୍ଲାଷ୍ଟିକ୍ ଦେଇଛି ଆଉ ସିଲଭର୍ର କମ୍ବିନେସନ୍ରେ ଏଇଟା ଟିକେ ରଫ୍ ଅଛି ଏଇଟା କିନ୍ତୁ ପୁରା ଫିନିଶ୍ ଅଛି ପୁରା ଦେଖିପାରୁଥିବେ ସରସ୍ୱତୀ ପୁରା ସେ ମର୍ସିଡ଼ିଜ୍ ବାଲା ଲୋଗୋ ଅଛି କମ୍ପାନୀ ଫିଟେଡ଼୍ ଏଇଟା ମର୍ସିଡ଼ିଜ୍ ମିନି ସାଇଜ୍ର ପୁରା ମର୍ସିଡ଼ିଜ୍ର ଲୋଗୋ ଅଛି ଏପଟେ ଏବେ ଦେଖିପାରୁଥିବେ ଏଇଟା ଦେଉଛି ଆମର ଲକ୍ ଅନ୍ଲକ୍ ପାଇଁ ଏଇଟା ଏପଟେ ଡ୍ରାଇଭର ସାଇଡ଼୍ ପାଇଁ ଅଟୋ ଡାଉନ୍ ଦେଇଛି ଆଉ ପଛ ପାଇଁ ବି ଏଇଠି କଣ୍ଟ୍ରୋଲ୍ ଦେଇଛି ଆଉ ଏପଟେ ଗଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଡ୍ୟାସ୍ବୋର୍ଡ଼ରେ ଏଇଠି ଲାଇଟ୍ ଆଡ଼ଜଷ୍ଟମେଣ୍ଟ ଏଇଟା ମିରର୍ ୱାୟର୍ ବିମ୍ ଆଡ଼ଜଷ୍ଟମେଣ୍ଟ ଫୋଲ୍ଡ ବି ଇଏ ବି ଅଟୋ ଫୋଲ୍ଡରେ ବି ଆସୁଛି କମ୍ପାନୀ ଇଏ ଷ୍ଟାର୍ଟ ଷ୍ଟପ୍ ପାଇଁ ଏଇଟା ଟପ୍ ମଡ଼େଲ୍ ଯେତେବେଳେ ସେ ଷ୍ଟାର୍ଟ ଷ୍ଟପ୍ ଦେଇଦେଉଛି ଏଇଠି ବି ଦେଖିପାରୁଥିବେ ଅର୍ବାନ୍ କ୍ରୁଜର୍ର ପୁରା ଦେଖିବା ପାଇଁ ପୁରା ସେମ୍ ବ୍ରିଜର ପୁରା ଷ୍ଟେରିଙ୍ଗ ଅୟୋଟା ଲୋଗୋରେ ପୁରା ଆସୁଛି ସାଇଜ୍ ବି ବହୁତ ବଡ଼ ବି ଦେଇଛି ଦେଖିପାରୁଥିବେ ଆଉ ଏଇଠି ହାଇଟ୍ ଆଡ଼ଜଷ୍ଟମେଣ୍ଟ ପାଇଁ ବି ଦେଇଛି ସିଟ୍ ଦେଖିପାରୁଥିବେ ଗାଡ଼ିର କଲର୍ରେ ବ୍ଲାକ୍ ଆଣ୍ଡ ବ୍ଲୁ କମ୍ବିନେସନ୍ରେ ତାର ଭିତରର ସିଟ୍ କଭର୍ ବି ଅଛି ବ୍ଲାକ୍ ଆଣ୍ଡ ବ୍ଲୁର କମ୍ବିନେସନ୍ରେ ଦେଖିପାରୁଥିବେ ଏଇଠି ଷ୍ଟେରିଙ୍ଗରେ ଏପଟେ ଦେଇଛି ଆମର ମ୍ୟୁଜିକ୍ର ସବୁ ସିଷ୍ଟମ୍ ଏପଟେ ଷ୍ଟେରିଙ୍ଗରେ ଦେଇଛି ଆଣ୍ଡ ଏପଟେ କ୍ରୁଜ୍ କଣ୍ଟ୍ରୋଲ୍ ଷ୍ଟେରିଙ୍ଗ ଦେଇଛି ଆଉ ଏଇଠି ଦେଖିପାରୁଥିବେ ଆମର 5-speed ଇଏ ମାନୁଆଲ୍ ଗିୟର୍ ବକ୍ସ ଯେଉଁଟାକି କମ୍ପାନୀ 5-speed ହିଁ ଆସୁଛି ୟାର ମାନୁଆଲ୍ ଏକ ତ ମାନୁଆଲ୍ ଆସୁଛି ଦୁଇ ଆଣ୍ଡ ସେକେଣ୍ଡରେ ୟାର ଆସୁଛି ଅଟୋମେଟିକ୍ ଭର୍ଜନ୍ ଦେଖିଥାଏ ହ୍ୟାଣ୍ଡ ବ୍ରେକ୍ ଓ ଏଇଠି ସାନ କିଛି ସ୍ପେସ୍ ବି ଅଛି ଓ ଦେଖିପାରୁଥିବେ ଏଠି ତାର କିଟା ଏମିତି କିଛି ଦେଇଛି ଅର୍ବାନ୍ କ୍ରୁଜର୍ର ଯେଉଁଟା ପଛରେ ଆପଣ ଏଇଟା ୟାର ଗୋଟେ ଖାସିୟତରେ ଆପଣଙ୍କୁ ମୁଁ ଜଣେଇବି କିନ୍ତୁ ଏଇଠି ଭାବୁଥିବେ ଏଇଟା ତ ରିମୋଟ୍ ତ ଏମିତି ଦେଲା ଭାବୁଥିବେ
ରିମୋଟ୍ ଏମିତି ଦେଇଛି, ବଟ୍ ଆଉ ଥରେ ପୁଣି ଏଇଠି ଲକ୍ ପାଇଁ ଏଇଟା ଚାବି କୁଆଡ଼େ ଦେଇଛି, ଏଇଟା ବି ଆପଣଙ୍କୁ ଦେଖିବେ, ଏଥିରେ ଏଇଥିରେ ହିଁ ତାର ଚାବି ଅଛି। ତ ଫ୍ରେଣ୍ଡସ୍, ଏବେ ଆପଣ ଯେଉଁ କହୁଥିଲେ ଏଇଠି ଯେଉଁ ଆମର ଲକ୍ ଯେଉଁ ଦେଇଛି ତାର କି କାହିଁ, ଏଇ ରିମୋଟ୍ରେ ହିଁ ତାର କି ଅଛି, ଏଇଠି ଦେଖିପାରୁଛେ। ଏଇଟାକୁ ସ୍ଲାଇଡ଼୍ କରିବେ, ଏଇଟାକୁ ସ୍ଲାଇଡ଼୍ କଲା ପରେ ଏଇଠି ଦେଖନ୍ତୁ କି ଆସିଛି, ଏଇଟା ଭିତରେ କିଟା ବାହାରିବ। ଯଦି ଆପଣଙ୍କର ବ୍ୟାଟେରୀ ଯଦି ଚାର୍ଜ ନାହିଁ ତ ଆପଣ କିରେ ହିଁ ସବୁ ଲକ୍ ହେଲା କିରେ ଲକ୍ କରିଦେଲେ। ତ ଏଇଠି ଏମିତି କିଛି ଦୁଇଟା କପ୍ ହୋଲ୍ଡର୍ ଦେଉଛି, ଦୁଇଟା କିଅ, ଆଉ ଏଇଠି ମୋବାଇଲ୍ ଫୋନ୍ ରଖିବା ପାଇଁ ଇଏ ଆମର ୱାୟର୍ଲେସ୍ ଚାର୍ଜିଂ ଦେଉନି, କିନ୍ତୁ ଏଇଠି ନର୍ମାଲି ଏଇଠି ଚାର୍ଜ କରିପାରିବ ଦେବ। ଏଇଠି USB ଆଣ୍ଡ ଅକ୍ସ ପାଇଁ ଦେଇଛି, ଏଇଠି ଦେଖନ୍ତୁ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲର ଦେଇଛି ଏସି, ଏଇଠି ଦେଖିପାରୁଥିବେ 10-inch ସିଷ୍ଟମ୍ ଦେଇଛି, ଦେଖିପାରୁଥିବେ ଉପରେ ଏଇଠି ହଜାର ଲାଇଟ୍ର ସିଷ୍ଟମ୍ ଆଣ୍ଡ ଏସି ସିଷ୍ଟମ୍। ଏସି ତ ବହୁତ ୟାର ମାନେ ଜଲ୍ଦି ଚିଲ୍ ହେଇଯାଏ, ଆଉ ଇଆର ଆମର ଦେଖିପାରୁଥିବେ ଷ୍ଟିୟରିଂ ଅପ୍ ଆଣ୍ଡ ଡାଉନ୍ ହେବା ପାଇଁ ବି ଦେଇଛି ଷ୍ଟିୟରିଂ, ତ ଡାଉନ୍ରେ ହିଁ ବେଟର୍ ଲାଗିବ ଗାଡ଼ି ଚଲାଇବା ପାଇଁ। ଏବେ ଦେଖିବା ମିଟର୍ଟାକୁ କମ୍ କରିବା, ଗାଡ଼ିଟାକୁ ଏବେ ଷ୍ଟାର୍ଟ କରିବା, କାହିଁକିନା ଏଇଟା ଆମର ମାନୁଆଲ୍ ପର୍ଯ୍ୟନ୍ତ କ୍ଲଚ୍ ଦେଲେ ହିଁ ଷ୍ଟାର୍ଟ ହେବ। ପେଟ୍ରୋଲ୍ କାର୍ ଯେତେବେଳେ ତ ପୁରା ସାଇଲେଣ୍ଟ ଇଞ୍ଜିନ୍, ଏଇଠି ତା'ର ଦେଉଛି RPM ଆଣ୍ଡ ଏଇଠି ଟେମ୍ପରେଚର୍, ତା'ପରେ ଦେଇଛି ଆମର ଟ୍ରିପ୍, ଆଉ ତଳେ ଦେଇଛି ଟୋଟାଲ୍ କିଲୋମିଟର ଓଡ଼, ଏପଟ ସାଇଡ଼ ଲେଫ୍ଟ ସାଇଡ଼ ଦେଖିପାରୁଥିବେ ଫ୍ୟୁଲ୍ ଦେଇଛି, ଏପଟ ସାଇଡ଼ ହିଟ୍ର ଦେଇଛି, ଏପଟ ସାଇଡ଼ ଦେଖିପାରୁଥିବେ ସ୍ପିଡ଼ୋମିଟର ଦେଇଛି, ଆଉ ଗାଡ଼ିର ବହୁତ ମାନେ ଆଡ଼ଭାନ୍ସ ଫିଚର୍ ABS ବି ଦେଉଛି ଏଥିରେ, ଯେଉଁଟାକି ଆମର ଚକା ଖାସ୍ କରି ଜଲ୍ଦି ସ୍ଲିପ୍ କରିବନି, କାରଣ ଏତେ ବଡ଼ ଟପ୍ ମଡ଼େଲ୍। କିନ୍ତୁ ଆଉ ଗୋଟେ ୟାର ଫୁଲ୍ ଫିଚର୍ ଦେଖନ୍ତୁ, କଲର୍ ଫାର୍ଷ୍ଟ ହ୍ୱାଇଟ୍, ସେକେଣ୍ଡ ରେଡ୍, ଥାର୍ଡ ୱେଲୋ, ଫୋର୍ଥ ବ୍ଲୁ, ସେଥିରେ ପୁରା ଡାର୍କ ଯେଉଁଟାକି ସ୍ପୋର୍ଟ୍ସ ଭଳିଆ ଏଇଟା ରେଡ୍ ଆସୁଛି, କିନ୍ତୁ ଗାଡ଼ିର କଲର୍ କମ୍ବିନେସନ୍ ହିସାବରେ ଆମେ ବ୍ଲୁ ଏଇଟା କଲର୍ ରଖୁ। ତ ଦେଖିପାରୁଥିବେ ଗାଡ଼ିର ଏମିତି କିଛି ଦେଇଛି ତା'ର ମସ୍ତ ଫିଚର୍ସ, ଆଉ ଏଇଠି ଦେଖିପାରୁଥିବେ ଏଇଟା ଆମର ୱାୟାର୍ କନେକ୍ଟିଂ କରିନେ ଆପଣ ଏଇଠି ଆଣ୍ଡ୍ରଏଡ଼୍ ଅଟୋ ଆଉ ଆପଲ୍ କାର୍ପ୍ଲେ ବି ୟୁଜ୍ ହେଇପାରିବ, ଆଉ ବ୍ଲୁଟୁଥ୍ ବି ଦେଇଛି, GPS ବି ଏଥିରେ ଅଛି। ଦେଖିପାରୁଥିବେ ୟାର ପଛ ଗୋଟେ ଆଉ ଅର୍ବାନ୍ କ୍ରୁଜର୍ ଆଉ ଯେଉଁ ବ୍ରିଜାର ଏକ୍ସଟ୍ରାଟା କ'ଣ ଦେଇଛି ସେଟା ଆମ ଭିତରେ ପଚାରିବା, ଆମର ଅର୍ବାନ୍ କ୍ରୁଜର୍ ଆଉ ବ୍ରିଜା ଭିତରେ ଏକ୍ସଟ୍ରାଟା କ'ଣ ଦେଇଛି ତାର ଫ୍ରଣ୍ଟ ସାଇଡ଼ର କିଛି ଥିବ ଫ୍ରଣ୍ଟ ସାଇଡ଼ର ବମ୍ପର ଚେଞ୍ଜ, କାହିଁକିନା ସେ ମିନି ଫର୍ଚ୍ୟୁନର କହୁଛନ୍ତି ନା ଶୋରୁମ୍ରେ, ତ ସେଥିପାଇଁ। ଆଉ ଦେଖି ଏବେ ଦେଖିପାରିବେ ୟାର ଲାଇଟ୍ଟା ଡିଆର୍ ଦେଖିପାରୁଥିବେ, ଏଠି ଡିଆର୍ ଏଲ୍ ଲାଗିଲା, ପୁରା ନାଇସ୍ ଲୁକ୍ରେ ଆସୁଛି ବି ଗାଡ଼ିର ଡିଆର୍ ଏଲ୍, ଏଠି ଦେଖିପାରୁଥିବେ ଲୁକ୍ ପୁରା ମିନି ଫର୍ଚ୍ୟୁନର। ୟାର ଏବେ ଇଞ୍ଜିନ୍ ସେକ୍ସନ୍ ଦେଖିବ, ଏଠି ଦେଖିପାରୁଥିବେ ଆମର ଅର୍ବାନ୍ କ୍ରୁଜର୍ର ଇଞ୍ଜିନ୍ଟା, ତ ଏହାର ଦେଉଛି 1.5 liter ଇଞ୍ଜିନ୍ ପେଟ୍ରୋଲ, ତ ଇଏ ହେଉଛି BS6 ଇଞ୍ଜିନ୍ ଆଣ୍ଡ 6000 RPMରେ 105 BHP ଗେନ୍ ହେଉଛି, ଆଉ 4400 RPMରେ 138 NM ଟର୍କ, ଇଏ 5-speed ଆସୁଛି ଗିୟରବକ୍ସ, କାରଣ ଇଏ ମାନୁଆଲ୍ରେ ଅଛି, ଆଉ ଯଦି ଅଟୋମେଟିକ୍ ନେଲେ ସେ 4-speed ରହିବ। ଏହାର ମାଇଲେଜ୍ ମାନୁଆଲ୍ରେ ଆସିଯାଉଛି 17.3 ଆଣ୍ଡ ଅଟୋମେଟିକ୍ରେ ମାଇଲେଜ୍ ଆସିଯାଉଛି 18.something, ଆଉ ୟାର ଗ୍ରାଉଣ୍ଡ କ୍ଲିୟରାନ୍ସ ହେଇଯାଉଛି 198 mm, ଯେଉଁଟାକି ଖାସ୍ କରି ବହୁତ ଆପଣ କହିଲେ ନେକ୍ସଟ ଲେବୁଲ୍। ୟାର ଫ୍ୟୁଲ୍ ଟ୍ୟାଙ୍କ ହେଉଛି 48 liter, ଆଉ ଆମେ ନର୍ମାଲି ଜାଣିବା ଆମର ଓନର୍ସିପ୍ ରିଭ୍ୟୁରେ। ଭାଇ ମାଇଲେଜ୍ କେତେ? ୟାର ଟପ୍ ସ୍ପିଡ଼ କେତେ ତମ ହିସାବରେ ନେଇଛି? 136 ଆରାମସେ। ଏବେ ଆମେ ଅର୍ବାନ୍ କ୍ରୁଜର୍ ଡ୍ରାଇଭିଂ ଟେଷ୍ଟ କରିବା, ତ କେମିତି ଅଛି ତାର ରୋଡ୍ ପ୍ରେଜେଣ୍ଟ ତାହେଲେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଗାଡ଼ିର ଡ୍ରାଇଭିଂ ଏକ୍ସପିରିଏନ୍ସଟା ନେବା, ପେଟ୍ରୋଲ୍ ଗାଡ଼ି ସୋ ସ୍ମୁଥ ଦେଖିବାର, ଏଇଠି ଆଗରେ ବି ଅଛି ପୁରା ଅଫ୍ରୋଡ଼ିଂ, ତାର ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଚେକ୍ ହେଇଯିବ, ଆସିଲା ସେ ବି ପୁରା ନର୍ମାଲି ଜଣା ବି ପଡ଼ିଲାନି ବାଜିଲା ନ ବାଜିଲା, ଗାଡ଼ିର ତ ପୁରା ସ୍ମୁଥ ଅଲଟ୍ରା ସ୍ମୁଥ, ଇଞ୍ଜିନ୍ ନଏଜ୍ ତ କିଛି ନାହିଁ କହିବା ପାଇଁ, ମାନେ ପେଟ୍ରୋଲ୍ ଗାଡ଼ି ଯେତେବେଳେ ପୁରା ଆହୁରି ସ୍ମୁଥ ଜଣା ପଡ଼ିଲାନି। 190 mm ଗ୍ରାଉଣ୍ଡ କ୍ଲିୟରାନ୍ସ, ସ୍ପୋର୍ଟ୍ସ କାର୍ ଭଳିଆ ଭଳିଆ ସାଉଣ୍ଡ ବି ଅଛି, ବ୍ରିଜା ଟୁ ଫାର୍ ବେଟର୍, ଇଏ ଆମର ଟୟୋଟା ପ୍ଲାଣ୍ଟରେ ହିଁ ଇନବିଲ୍ଡ ହେଉଛି, କିନ୍ତୁ ଇଞ୍ଜିନ୍ ହେଉଛି ସୁଜୁକିର ଇଞ୍ଜିନ୍ ହେଲେ କ'ଣ ହେଲା, ତ ଟୟୋଟା ବ୍ରାଣ୍ଡ ଯେତେବେଳେ ଲାଗୁଛି ତ ସେ
ଗାଡି ପୁରା ଏବେ ଷ୍ଟିଲ୍ ଚାଲିଛି 60ରେ, ଜଣା ହେବନି ହାତ ଛାଲିଛି ସିଧା ହିଁ ଯାଉଛି। ନାଇସ୍। ଯେଉଁମାନେ ବ୍ରିଜା କିଣିବାର ଅଛି ବ୍ରିଜା ନ କିଣିକି ହେଲେ ଅର୍ବନ୍ କୁଜର କ'ଣ ମସ୍ତ ଅଛି ଭାଇ। ୟାର ଅନ୍ରୋଡ୍ କେତେ କ'ଣ ଆସିଯାଇଥିଲା? ଇଏ 12.40 ଭିତରେ। ଠିକ୍ ଅଛି, ଗାଡ଼ି କିଛି ଖରାପ ନାହିଁ, ଆରାମସେ ପୁରା ଏବେ। ଆଉ ଗୋଟେ ଅଛି କ'ଣ କହୁଛନ୍ତି, ଆମର ଏକ୍ସଟେଣ୍ଡ ୱାରେଣ୍ଟି ଯେମିତି ବ୍ରିଜାରେ ନେବାକୁ ପଡ଼େ, କିନ୍ତୁ ଟୋୟୋଟା 3 ବର୍ଷ ପାଇଁ 1,00,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଫ୍ରି। ପୁରା ଅଲ୍ ଟୋଟାଲ୍ ଉପରେ ଇଞ୍ଜିନ୍ ଗିୟର୍ ବକ୍ସ ଇଞ୍ଜିନ୍ ଗିୟର୍ ବକ୍ସ ସିଏ ଦେଉଛି 30,000 ୱାନ୍ ଇୟର୍। ପେଟ୍ରୋଲ କାର୍ର ବି ଯେତିକି କ୍ଲଜ୍ ଟାଇଟ୍ ରହି, ୟାର ଟୋଟାଲି ଟାଇଟ୍ ନାହିଁ, ପୁରା ସ୍ମୁଥ୍ ହିଁ ଅଛି। ଆଉ ଯେତେବେଳେ କିନ୍ତୁ ୟାର ଗୋଟେ ମାଇନସ୍ ପଏଣ୍ଟ ହେଉଛି ପେଟ୍ରୋଲର, 60 ସ୍ପିଡ୍ ପର୍ଯ୍ୟନ୍ତ ଗାଡ଼ିର ପାୱାର ଜଣାପଡ଼ିବନି। ଆଉ 60 ପଏଣ୍ଟ ନା ପୁରା ରକେଟ୍, 60 ସ୍ପିଡ୍ ପରେ ଗାଡ଼ି ପୁରା ଏମିତି ପୁରା ଲଞ୍ଚ ହେବ ପୁରା ରକେଟ୍ ଭଳିଆ, କିନ୍ତୁ 60 ପର୍ଯ୍ୟନ୍ତ ଜଣାପଡ଼ିବନି ଫାଷ୍ଟ ୟା ପାୱାର। ଆଉ ୟାର ଆର୍ପିଏମ୍ ପୁରା ରନିଂରେ ବି 6,000-7,000 ପର୍ଯ୍ୟନ୍ତ ଆରାମସେ ପଳାଉଛି, ରେଡ୍ ଲାଇନ୍ ଦେଇକିନା ବି 7,000 ପଡ଼ୁ, କିନ୍ତୁ ବ୍ରିଜରେ ସେତିକି ଯାଉନି। ତ ଗାଡ଼ି ଚଲାଇବା ପାଇଁ ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଅଛି। 5 ନମ୍ବର ଗିଅର୍ରେ ବି ଆରାମସେ, ମାନେ ଆଉ ଗିଅର୍ ବି ଚେଞ୍ଜ କରିବା ପାଇଁ ପଡ଼ୁନି, ଯେଉଁଠିକି ହମ୍ପ ବି ପଡ଼ିଲା ଆରାମସେ 3-4 ନମ୍ବର ଆରାମସେ ପଳାଉଛି ବିନା ସାଉଣ୍ଡରେ। ଆଉ ଯେତେବେଳେ ପ୍ରୋଜେକ୍ଟର ଲାଇଟ୍ ଯେତେବେଳେ ଦେଉଛି ତ ଫ୍ରଣ୍ଟ ବାଲା ପୁରା ରହିଯାଉଛନ୍ତି ପାସ୍ ମାରିଲେ, ଟ୍ରକ୍ ବାଲା ପୁରା ରହିଗଲା ସାଇଡ଼୍ରେ ଯେତେବେଳେ। ଗାଡ଼ି ପାୱାର ବି ବଢ଼ିଆ ଅଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ବଢ଼ିଆ ଅଛି, କେଉଁଟା ମାନେ ଦେଖିବା ପାଇଁ ପଡ଼ୁନି ସେ ରାସ୍ତାଟା କେଉଁ ଭଳିଆ ଅଛି, ସେ ଗାଡ଼ି ଯିବ ନା ଯିବନି ବୋଲି, ଯୁଆଡ଼େ ସିଆଡ଼େ ଚାଲିଲା ଗାଡ଼ି ସସ୍ପେନ୍ସନ୍ ବି ବଢ଼ିଆ ଅଛି, ସାଉଣ୍ଡ ପୁରା ଶୁଣିପାରୁଥିଲେ ପୁରା ସ୍ପୋର୍ଟସ୍ କାର୍ ଭଳିଆ ପୁରା ସବୁ। ବଡି ରୋଲ୍ ବି ଟୋଟାଲ ନାହିଁ, ଖାଲି ଏତିକି ଏଇଟାରେ ଷ୍ଟଣ୍ଟ ବି ବହୁତ ଜଣ କରୁଛନ୍ତି, ଷ୍ଟଣ୍ଟ ପାଇଁ ବି ଠିକ୍ ଅଛି, କାରଣ ଗ୍ରାଉଣ୍ଡ କ୍ଲିୟରାନ୍ସ ଖାଲି ଚକା ଖାଲି ଚଉଡ଼ା ହେଲେ ତ ଗାଡ଼ିରେ ପୁରା ଖତରନାକ ଲୁକ୍ ପଳାଇବ, ମାନେ ଫର୍ଚ୍ୟୁନର୍କୁ ବି ବିଟ୍ ଦେଲା ଭଳିଆ ପୁରା ଲୁକ୍ ୟାର ଅଛି। ତ ଭିଡ଼ିଓ ଦେଖିଲେ ତ ଜଣାନ୍ତୁ କମେଣ୍ଟରେ ଭିଡ଼ିଓଟା କେମିତି ଲାଗିଲା, ଆଉ ଏଇ ଗାଡ଼ିର ଖାସ କରି ଆଗକୁ ଆଉ କ'ଣ ଭିଡ଼ିଓ